ଖୁସି ରହିବାର ମୂଳ ମନ୍ତ୍ର। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ଆଗରୁ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ସକାଳୁ ନିଜକୁ କିଛି ସମୟ ନିଶ୍ଚିତ ଦିଅନ୍ତୁ। ନିଜ ଶରୀରର ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପ୍ରତ୍ୟେକ ଦିନ କିଛି ସମୟ ଧ୍ୟାନ, ଯୋଗ ଏବଂ ବ୍ୟାୟାମ କରନ୍ତୁ ତଥା ମୋଟିଭେସନାଲ୍ ଭିଡ଼ିଓ ଏବଂ ବୁକ୍ ସବୁ ପଢ଼ନ୍ତୁ। ପରିବାର ସଦସ୍ୟ କିମ୍ବା ପରିଜନମାନଙ୍କ ପାଇଁ କିଛି ସମୟ ବାହାର କରନ୍ତୁ ଏବଂ ସେମାନଙ୍କ ସହ ସମୟ ବିତାନ୍ତୁ। କେବେ କେବେ ନିଜ ଛଡ଼ା ଅନ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତୁ ଏବଂ ସେମାନଙ୍କ ଆବଶ୍ୟକତା ଅନୁସାରେ କିଛି ସାହାଯ୍ୟ କରନ୍ତୁ। ସବୁବେଳେ କିଛି ନୂଆ କାର୍ଯ୍ୟ କିମ୍ବା କଥା ଅନ୍ୟମାନଙ୍କ ଠାରୁ ଶିଖିବା ଆବଶ୍ୟକ। ଏହାଦ୍ୱାରା ଖରାପ ଚିନ୍ତାଧାରା ମନରେ ଆସିବାକୁ ଆଉ ସମୟ ନଥିବ। କେବେ କେହି ଯଦି ଆପଣଙ୍କ ମନରେ କୌଣସି କଟୁ କଥା କହି କଷ୍ଟ ଦିଏ ତେବେ କାହାକୁ ବେଶୀ ଭାବନ୍ତୁ ନାହିଁ କି ମନରେ ସାଇତି ରଖନ୍ତୁ ନାହିଁ। ଅନ୍ୟମାନଙ୍କ ଠାରୁ କିଛି ପାଇବାର ଆଶା ରଖନ୍ତୁ ନାହିଁ କି କାହାକୁ ଈର୍ଷା କରନ୍ତୁ ନାହିଁ। ଯଦି ଆପଣ କିଛି ଖରାପ ସମୟ ଦେଇ ଗତି କରୁଛନ୍ତି କିମ୍ବା କିଛି ଅଘଟଣ ଆପଣଙ୍କ ସହ ଘଟିଯାଇଛି ତେବେ ବାରମ୍ବାର ସେ କଥାକୁ ମନେ ପକାନ୍ତୁ ନାହିଁ। ଏଥିପାଇଁ ନିଜକୁ ସବୁବେଳେ କାର୍ଯ୍ୟର ବ୍ୟସ୍ତ ରଖନ୍ତୁ। ଯଦି କେହି ଆପଣଙ୍କ ପାଇଁ ଖରାପ ଚିନ୍ତା କରୁଛି ଆପଣ ତାଙ୍କର ଖରାପ ଚିନ୍ତା କରିବା ବଦଳରେ ତାଙ୍କର ଭଲ ଚିନ୍ତା କରନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଖୁସି ରହିବାର ମୂଳମନ୍ତ୍ର ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ।